ଆରମ୍ଭ ହେବାକୁ ଯାଉଛି ଗୋଟିଏ ନୂଆ ଯାତ୍ରା। ଆଉ ପ୍ରଥମ ଅଧ୍ୟାୟରେ ଆମ ସହିତ ଅଛନ୍ତି ସମସ୍ତଙ୍କର ପ୍ରିୟ ଭୂମିକା ଦାସ। ତୁମ ପିନ୍ କେମିତି ଅଛି ଦନ୍ତ ପିନ୍? ଏଇଟା କ'ଣ? ଏଇଟା ମୋ ଘରର ଚିମୁଟା। ଆଉ ଏଇ ନୂଆ ଶୋରେ ଆମେ ଦେଖିବା ଓ ଶିଖିବା ସ୍ୱାଦର କିଛି ନୂଆ ରୂପ। ତେବେ ଦେଖିବାକୁ ଭୁଲିବେନି ଆମର ଏଇ ପ୍ରଥମ ଅଧ୍ୟାୟ ସ୍ୱାଦ ଓଡ଼ିଶା ୱିଥ୍ ସ୍ମୃତି ଶ୍ରୀ ସିଂ, କେବଳ ଅର୍ଗସ୍ ନ୍ୟୁଜ୍ରେ। Presenting sponsor, Ruchi Food Line, कर लो दोस्ती सेहत से।